ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ସୁଜିରେ ନଡ଼ିଆ ପୁର ଦିଆ କାକରା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ମୁଁ ଗୋଟିଏ କଢ଼ାଇ ନେଇଯାଇଛି। ସେଥିରେ ମୁଁ ମୋର ଯେତିକି ସୁଜିକୁ ତାକୁ ଦେଖିକି ମୁଁ ସେତିକି ପାଣି ବି ନେଇଯାଇଛି। ସେଥିରେ କିଛି ଲୁଣ ଦେଇ ତାକୁ ମୁଁ ଫୁଟିବାକୁ ଛାଡ଼ିଦେଲି। ପାଣି ଫୁଟିଲା ପରେ ସେଥିରେ ମୁଁ ମୋର ଯେତିକି ଦରକାର ସେତିକି ଚିନି ବି ନେଇଯାଇଛି। ମୁଁ ଏଠି ଗୋଟିଏ କପ୍, ବଡ଼ କପ୍ରେ ସୁଜି ନେଇଯାଇଛି। ତାକୁ ମେଜରମେଣ୍ଟ କରିକି 1.5 କପ୍ ପାଣି ବି ମୁଁ ଦେଇଦେଇଛି। ପାଣି ଫୁଟିଲା ପରେ ସେଥିରେ ଆମେ ସୁଜିକୁ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଘାଣ୍ଟିବାକୁ ଛାଡ଼ିଦେବା। ସେ ଭଲରେ ଘାଣ୍ଟି ହେଲା ପରେ ତାକୁ ଆମେ ଢକିକି କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟିଏ ଜାର୍ରେ ମୁଁ କିଛି ପାନମଧୁରୀ, କିଛି ଗୋଲମରିଚ ଆଉ ଅଳେଇଚକୁ ନେଇ ଆଉ ଯେତିକି ମୋର ନଡ଼ିଆ କୋରକୁ ଦରକାର ସେତିକି ଚିନି ମୁଁ ସେଥିରେ ଆଡ଼୍ କରି ତାକୁ ଭଲ ଭାବେ ଗ୍ରାଇଣ୍ଡ କରିଦେଲି। ଆଉ ଗୋଟିଏ କଢ଼େଇ ନେଇ ସେଥିରେ ନଡ଼ିଆ କୋର ଆଉ ଗ୍ରାଇଣ୍ଡ କରିଥିବା ସେ ମିଶ୍ରଣକୁ ନେଇକି ସେତିକି ଆମେ ଭଲସେ ଭାଜିଦେବା। ନଡ଼ିଆ କୋର ଆମ ଭାଜି ହେଇଗଲା ପରେ, ଜନ୍ତୁଣି ଥଣ୍ଡା ହେଇଗଲା ପରେ ମୁଁ ଗୋଟିଏ ପ୍ଲେଟ୍କୁ ବାହାର କରି ତାକୁ ଭଲସେ ଚକଡ଼ା ଚକଡ଼ି କରିକି ପିଠା ବନେଇବାରେ ଆରମ୍ଭ କରୁଛି। ଜନ୍ତୁଣିକୁ ଦେଖନ୍ତୁ, ଭଲ ଭାବେ ଗୋଲ ଗୋଲ କରିଦେଲି। ସେଥିରେ ମୁଁ ନଡ଼ିଆ ପୁରକୁ ବି ଦେଇ ଦେଇକି ତାକୁ ପିଠାର ସେପ୍ ଦେଇଦେଲି। ସବୁଗୁଡ଼ାକ ଏମିତି ଗୋଟି ଗୋଟି କରିକି ପିଠା ସେପ୍ ମୁଁ ଦେଇଦେଇ ଏଇପଟେ ମୁଁ ତେଲ ବି ବସେଇ ଦେଇଛି। ଗୋଟେ କଡ଼ାଇରେ ତେଲ ଗରମ ହେବାକୁ ମୁଁ ଛାଡ଼ିଦେଲି। ଏମିତି ଗୋଟି ଗୋଟି କରି ମୁଁ ସବୁଗୁଡ଼ାକ ବନେଇଦେଲି। ତାପରେ ଆମ ତେଲ ଗରମ ହେଇଗଲା ପରେ ମୁଁ ସବୁଗୁଡ଼ାକ ତେଲରେ ଫ୍ରାଏ କରିବା ପାଇଁ ଛାଡ଼ିଦେଲି। କିଛି ସମୟରେ ଆମେ ଏମିତି ଏପଟ ସେପଟ କରି ତାକୁ ଲେଉଟିବାକୁ ପଡ଼ିବ। ଲେଉଟିଗଲା ପରେ ଦେଖନ୍ତୁ, ପିଠା ଆମର ବନିକି ରେଡ଼ି ହେଇଗଲା। ଗୋଟି ଗୋଟି କରି ମୁଁ ସବୁ ପିଠା ଗୁଡ଼ାକ ଏମିତି ହିଁ ଛାଣିଦେଲି। ଦେଖନ୍ତୁ, ପିଠା ଆମର ସବୁବେଳେ ଲାଲ ହେବା ଦରକାର। ଲାଲ ହେଇଗଲା ପରେ ମୁଁ ତାକୁ କରିକି ଗୋଟେ ଗୋଟାଏ କରି ସବୁ ଗୁଡ଼ାକ ପ୍ଲେଟ୍କୁ ବାହାର ବି କରିଦେଲି। ଆପଣମାନଙ୍କୁ ଯଦି ମୋର ଏଇ ପିଠାର ରେସିପି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।